ଭିନ୍ନ ଆମ ପରମ୍ପରା, ନିଆରା ଆମ ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାରୁ ଆରମ୍ଭ ହୋଇଥିବା ବାଲିଯାତ୍ରା ଆଜି ଷଷ୍ଠ ଦିନରେ ପହଞ୍ଚିଛି। ତେବେ ଏଠି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ସାମଗ୍ରୀର ସମାଗମ ଲାଗିଥିବା ବେଳେ ଖାଦ୍ୟର ମଧ୍ୟ ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିଛି। ତେବେ ଆମେ ଅଛୁ ଜାଲ ଦୋକାନରେ। ଏଠାରେ ଏକ ଜାଲ ଦୋକାନ ଲାଗିଛି ଯେଉଁଠିକି ଲୋକମାନେ ଆସୁଛନ୍ତି, ଜିନିଷପତ୍ର ସମସ୍ତେ କିଣିକି ଯାଉଛନ୍ତି। ତେବେ କଟକରେ ତାରକସି କାମଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର କାମ ମଧ୍ୟ ଏଠାରେ ଉପସ୍ଥିତ ରହୁଛି। ସବୁ ଯେତିକ ରହିଛନ୍ତି, ଟ୍ରେଡ୍ ରହିଛନ୍ତି, ବାଣିଜ୍ୟ କରିବାକୁ ଆସିଥାନ୍ତି, ସେମାନେ ଆସି ବାଲିଯାତ୍ରାରେ ନିଜର ନିଜର ସମାଗମ ଲଗାଇଥାନ୍ତି ଏବଂ ବାଣିଜ୍ୟ କରିଥାନ୍ତି। ତେବେ ଏହି ଜାଲ ଦୋକାନ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଜାଲ ଲାଗିଛି, ସମସ୍ତେ ଆସି କିଣୁଛନ୍ତି ମଧ୍ୟ। ତେବେ ଏଠାରେ ଅଛନ୍ତି ସେହି ଜାଲ ଦୋକାନର ଯେଉଁ ମାଲିକ ରହିଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭାଇ, ଆପ୍ କହାଁ ସେ ଆଏ? କୋଲକାତା ସେ। କିତନା ଦିନ ହୋ ଗିଆ ଆପ୍ ୟହାଁ ପେ ଦୁକାନ ଲଗାଏ ହୁଏ? 10 ଦିନ। କିତନା ୟହାଁ ପେ ମୁନାଫା ହୁଆ ହେ? ମୁନାଫା ଇସ ସାଲ ନହିଁ ହୁଆ, ଇସ ସାଲ ନୁକସାନ ମେ ଚଲ ରହା ହୈ ବିଜନେସ। ଲେକିନ ହମ ଦେଖ ସକତେ ହୈ ୟହାଁ ପେ ହର ତରହ କା ଆପନେ ଜାଲ ଲଗାୟା ହୁଆ ହୈ। ୟେ କ୍ୟା ହୈ, କିସ ତରହ ସେ ଆପନେ ଇସକୋ ବନା ହୁଆ ହୈ? ଇସକୋ ହମ ପହଲେ ଜାଲ ଖରିଦ କେ ଲେତେ ହୈ, ଉସକେ ବାଦ ଘର ମେ ଜାକେ କାରିଗର ଲୋଗୋ କୋ ବନାତେ ହୈ। कहाँ से खरीदते हैं? कलकत्ता से खरीदते हैं। इस ये जो जाल है, इसका नाम क्या है? कुछ है इसका नाम? कुछ इसका नाम जाली है, नेटफ्लिक्स है। इस हिंदी में इसे कहते हैं नेटफ्लिक्स, मांस धरने वाला जाल है, मछली पकड़ने वाला। मछली ये पकड़ सकते हैं। अच्छा, ये जो आपने ये जो गोटी है, ये गोटी कहाँ से आप लाते हैं, किसको, कौन बनाता है ये? कलकत्ता कारखाना में बनाता है, लोहे की कारखाना में गोटी बनता है। मतलब मूल्यवान होगा ये, इसको बनाने में कितना लोग इसके पीछे लगे रहते हैं, कितना दिन लगता है इसको बनाने में? ये इसका टाइम मालूम नहीं, ये कारखाना में फैक्ट्री में बनते हैं ना, इसका मालूम नहीं कितना दिन लगता है। ये लोहा गला के इसको छांस पे डाल के बना सकते। पूरा जाल जो बनता है कितना दिन लगता है? पूरा जाल बनाने में एक हफ्ता लगता है, 7 दिन। बालीजात्रा आप आए हैं, इसको कितना रेट रखा है आपने? इसका रेट है 3000। लोग आ रहे हैं, खरीद रहे हैं, कितने लोग आ चुके हैं लगभग? आपका सेल कितना हो गया अब तक? 20। अच्छा, कहा जाता है ये जो गोटी होता है, इसको यूज करते हैं कुछ काला जादू या फिर कुछ ऐसा तांत्रिक लोग यूज करते हैं, ऐसा कुछ है? नहीं नहीं नहीं, ऐसा कुछ नहीं है। ତେବେ ଆମ ପାଖରେ ଏଠାରେ କିଣୁଥିବା କିଛି ଗ୍ରାହକ ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କେଉଁଠୁ ଆସିଛନ୍ତି? ମୁଁ ଭୁବନେଶ୍ୱର ଆସିଛି। ଆପଣ ଜାଲ କିଣୁଛନ୍ତି, ବାଲିଯାତ୍ରା ବୁଲି ସାରିଲେଣି ନା ନାହିଁ? ନା, ବୁଲିନି। ଏବେ ଫାର୍ଷ୍ଟ ମୁଁ ଓପନିଂ ଏଇଠି ମୁଁ ଜାଲ ଦେଖିବି, ତାପରେ ଜାଲ ଦେଖିକି ଜାଲ କିଣିକି ନେଇଯିବି। ରେଟ୍ କେତେ କ'ଣ ରହିଛି ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି? ପଚାରି ନାହାନ୍ତି, ମୁଁ ଦେଖୁଛି ଜାଲ ଯେଉଁଟା ପସନ୍ଦ ସେଇଟା ନେବି। ଆଉ କ'ଣ କ'ଣ ସବୁ କିଣିବାର ପ୍ଲାନ୍ ରହିଛି ଆପଣ? ଆମର ଜାଲ ନେବା ବହୁତ ଇଚ୍ଛା ଅଛି, ବହୁତ ଦିନର ଜାଲ ନେବା ପାଇଁ। ବାଲିଯାତ୍ରା କେବେ ପହଞ୍ଚିବ ସେଟା ପାଇଁ ବହୁତ ବହୁତ ଦିନର ପ୍ରବଳ ଜାଲ ଚାଲିଥିଲା, ଆଉ ବାଲିଯାତ୍ରା ଆଜି ନେଇକି ହେଇଯିବି। ଆହୁରି କିଛି ଅଛନ୍ତି ଏଠି ଲୋକମାନେ, ଦର୍ଶକମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କେଉଁଠୁ ଆସିଛନ୍ତି? ଶଙ୍କରପୁର। ଶଙ୍କରପୁର ତେନ୍ତୁଳି ବନା। ବାଲିଯାତ୍ରା ବୁଲିଲେଣି ନା ନାହିଁ? ନାହିଁ ବୁଲିନୁ, ଏବେ ତ ଆମେ ଆସିଲୁ ନା, ତ ଦେଖିବା ଯାଉଛୁ ଭିତରକୁ, ଦେଖିବା କ'ଣ ହେଉଛି ଆଉ। କ'ଣ କ'ଣ ସବୁ ପ୍ଲାନିଂ ରହିଛି, କେଉଁଠି କେଉଁଠି ବୁଲେ? ତ ରାମଦୋଳିରେ ଅଛି ପ୍ଲାନିଂଟା ଆମର, ଆଉ ଖେଳିବାର ଟିକେ ମଜା ନେବ। ଖାଇବା ପିଇବା ହେଲା ନା ନାହିଁ? ଖାଇବା ପିଇବା ଗଲେ ଦେଖିବ, ଯାହା ଖାଇବା ମିଳିବ ଖାଇବୁ ଟିକେ ଆଉ। ଆମେ ସେମି ଜାଗାରୁ ସେ ରାମଦୋଳି ଖେଳିବୁ, ନୂଆ ଦୋଳି ପଡ଼ିଛି ସେ ନୂଆ ଦୋଳି ଖେଳିବୁ ଆଉ ବୁଲିବୁ। ଯାହାକି ତେବେ ଏଠାରେ ଜାଲ ଦୋକାନ ମଧ୍ୟ ପଡ଼ିଛି, ବିଭିନ୍ନ ପ୍ରକାର ଖେଳନା, ଦୁଇ ଚାରିଟା ଜିନିଷ କିଣିବୁ ନିହାତି, ଆଇଛୁ ମାନେ ଏତେ ବାଟରୁ ଖେଳି କିଣିକି ଯିବୁ। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଅଞ୍ଚନ ମଲ୍ଲିକଙ୍କ ସହ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।